ଯାଇଥିଲେ ଆପଣଙ୍କୁ କଣ କହିକି ନେଇଥିଲେ? ମତେ କହିକି ନେଇଥିଲେ କି 400 ଟଙ୍କା ଲେଖା ଦବୁ, ଗାଡିରେ ତେଲ ପକେଇବ, ଫୁଡିକି ଖାଇବାକୁ ଦେଇକି ତମେ ବୁଲିବ ଅନୁଭବ ଭାଇ ସହିତ। ମୋ ବାଣ୍ଡରୁ ବାଳ ପଇସା ଟଙ୍କାଟା ଦେଲେନି, ମା ଆଜ୍ଞା ବୁଲେଇ ବୁଲେଇ ହାତରୁ ପଇସା ଖର୍ଚ୍ଚ କରି ତେଲ ପୁରେଇଲି। ସମସ୍ତେ କହୁଛନ୍ତି ଆଗକୁ ଚାଲ ଆଗକୁ ଚାଲ, ମୋ ବାଣ୍ଡ ଆଗକୁ ଚାଲ, ପଇସା ଦଉନାହାନ୍ତି। ଆଉ ଆପଣ ଏଥର ଭୋଟ କାହାକୁ ଦେବେ? ମୋ ବାଣ୍ଡକୁ ଶଙ୍ଖକୁ ବାଡେଇବି। ଏଇ ଶଙ୍ଖରେ କିଛି ମିଳୁନାହିଁ। ଟଙ୍କିକିଆ ଚାଉଳ ମିଳିଲା ତାକୁ ଛାଡ, କହିଲେ କାଳିଆ ଯୋଜନା ଦେବେ। ମୋ ବାଣ୍ଡ ଯୋଜନା ଦେବେ କହିଲେ କଣ ନା କାଗଜ ପତ୍ର ଠିକ ନା। ତମକୁ କହିକି କିଏ ନେଇଥିଲା ଯେ ବିଜେଡି ରେ ରାଲିରେ ଚାଲନ୍ତୁ ଆପଣଙ୍କୁ ପଇସା ଦବା ନାହିଁ? ନିକୁଞ୍ଜ ମହାରଣା ତା ଦେହରେ କହିକି ନେଇଥିଲେ। ବଟକୃଷ୍ଣ ସେଠା ଗଲ ନିକୁଞ୍ଜ ମହାରଣା କହିକି ନେଇଥିଲେ। ତା ଦେହରେ ଆମକୁ କହିକି ନେଇଥିଲେ କୁନା ଭାଇ। ଦେଖିଲା ବେଳୁ ସବୁ କହିକି ନେଇଥିଲେ, ପଇସା ଦବା ପାଇଁ ଦେଲେ ନାହିଁ। କହିଲେ ତମେ ଆଗକୁ ଚାଲ ଆମେ ଦବୁ। ଆପଣ ମାନଙ୍କୁ ମାନେ କେତେଟା ଟାଇମ ରେ କହିଥିଲେ କେଇଟାରୁ କେଇଟା ରାଲି ହବା ନାଗି? ଆମକୁ କହିଥିଲେ 9ଟାରୁ 9:30 ଭିତରେ ଯାଇକି ଆମ ଗୀତା ସେଠି ଘର ପାଖରେ ସମସ୍ତେ ଉପସ୍ଥିତ ରହିବେ। ଆମେ 9ଟା ବେଳୁ ଯାଇକି ରହିଲୁ। ଆଉ ଟିକେ ରୁହ, ଆଉ ଟିକେ ରୁହ, ଆଉ ଟିକେ ରୁହ। ଆମେ ଜଷ୍ଟ ଭୋକ କଲା, ଆମେ ଆଇଛୁ ଖାଇବାକୁ। ଖାଇକି ଗଲା ବେଳେ ସେମାନେ ନାହାନ୍ତି। ଗାଣ୍ଡି କହିଲେଣି ଚାନ୍ଦଳ ଅନୁଆପଡା ଆସ, ଅନୁଆପଡା ଟାଙ୍କିକି ଆସ। ଆମେ ଅନୁଆପଡା ଟାଙ୍କିକି ଗଲୁ। ସେଠୁ ଫୋନ କରି ଯଦି ନ ପାଇଲୁ କହିଲେ ଚାନ୍ଦଳ ଆସ। ଚାନ୍ଦଳକୁ ଗଲୁ। ଚାନ୍ଦଳରୁ ଲାଷ୍ଟ କୁ କହିଲେ ଡେରା ବିସିକି ଆସ। ଆମେ କଣ ଗାଣ୍ଡି ମରେଇବାକୁ ଯାଇଛୁ ତେଲ ପକେଇବାକୁ ଦବ ବୋଲି? ଚାରିଆଡେ ଗେଇଁ ଗେଇଁକା ଛେପ ପୁରେଇକି ଦେଖେଇବୁ। ନଦେଲ ନାହିଁ। ଏ ବର୍ଷ ଭୋଟ ତମ ବାଣ୍ଡମୁଣ୍ଡିକି ଦବାର ନାହିଁ। ଆମେ ଦବୁ, ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରେଇବୁ। ଏତିକି କହି ଜଗନ୍ନାଥଙ୍କ ପାଖରେ